ଶ୍ରୀକ୍ତ ରାମଚନ୍ଦାନୀ, ଏଇ ଯେଉଁ କଥା ଆସୁଛି ଗୋଟେ ଝିଅର ଡେଡ୍ ବଡି 10 ଦିନ 11 ଦିନ ପରେ ମିଳୁଛି, ସେଠି କେବଳ ହାଡ଼ ଖଣ୍ଡ କେତେ ମିଳୁଛି ଆଉ ତା ଫ୍ରକ୍ ମିଳୁଛି। ଏବେ କୁହାଯାଉଛି ଯେ ହତ୍ୟା ପୂର୍ବରୁ ଦୁଷ୍କର୍ମ ହୋଇଥିଲା ଏବଂ ସିମେଣ୍ଟ ମିଳୁଛି ଫ୍ରକ୍ରେ, ତ ଏଇଟା ପ୍ରାକ୍ଟିକାଲି ସାଇଣ୍ଟିଫିକାଲି କେତେ ପସିବଲ? ଦେଖନ୍ତୁ, ପରିସହିତ ଯାହା ବି ଘଟିଲା ଏହା ଦୁର୍ଭାଗ୍ୟକର ଘଟଣା, କିନ୍ତୁ ଏହାର ସାଇଣ୍ଟିଫିକ ବେସିସ୍କୁ ମୁଁ ଯିବି। ପ୍ରଥମ ତ ଜିନିଷ ଯେ ହେଲା କେତେ ସମୟ ପରେ, ମାନେ ଯଦି ତାପରେ ଯଦି ପରୀର ସହିତ କୌଣସି ଦୁଷ୍କର୍ମ ହେଇଛି ତାର କେତେ ଘଣ୍ଟା ପରେ ତାର ଏକ୍ସାମିନେସନ କରାଗଲା, ତାର ଭେଜିନାଲ ସ୍ୱାବ କେତେ ଘଣ୍ଟା ପରେ କଲେକ୍ସନ କରାଗଲା, ତାର ପୋଷ୍ଟମର୍ଟମ ଯେହେତୁ ସେ ମୃତ ମରିଗଲାଣି ବା ତାର ମର୍ଡର ହେଲାଣି, ମର୍ଡର ହେଇଥିବା ସନ୍ଦେହ କରାଯାଉଛି, ତାର କେତେ ଘଣ୍ଟା ପରେ ପୋଷ୍ଟମର୍ଟମ ଏକ୍ସାମିନେସନ ହେଲା, ତ ସେ ସବୁ ଉପରେ ଡିପେଣ୍ଡ କରେ ଫରେନ୍ସିକ୍ ଲ୍ୟାବର ଯେଉଁ ତାର ଯେଉଁ ଆଉଟକମ୍ ଆସିବ ତାରି ଉପରେ ଡିପେଣ୍ଡ କରେ କେତେ ତତ୍ପରତା ସହିତ ତାର ଡେଥ ବଡିକୁ ପୋଷ୍ଟମର୍ଟମ ଏକ୍ସାମିନେସନ କରାଯାଇଛି, ତାର କେତେ ଟାଇମ ସ୍ୱାବ କେତେ ସମୟ ପରେ ଭେଜିନାଲ ସ୍ୱାବ କଲେକ୍ସନ କରାଯାଇଛି, ସେମିନାଲ ଫ୍ଲୁଇଡ୍ ଆନାଲିସିସ୍ କରାଯାଇଛି, ସେସବୁ ଉପରେ ଡିପେଣ୍ଡ କରିବ। ଯାହା ବର୍ତ୍ତମାନ ତଥ୍ୟ ଆସୁଛି, କ୍ୟାପ୍ଟେନ ଦିବ୍ୟଶଙ୍କର ଯେଉଁ ବିଧାନସଭାରେ କହିଲେ ଯେ କହି ହେବ ନାହିଁ, ସେ କଥାଟା ଠିକ କଥା। ଯଦି ବଡିଟା ଡିକମ୍ପୋଜ ହେଇଯାଇଛି କମ୍ପ୍ଲିଟଲି ତାହେଲେ ଜାଣିବାଟା ଡିଫିକଲ୍ଟ, କିନ୍ତୁ ଆଉ ଗୋଟେ ପଟେ ଯେ କାହିଁକି ସେ ବିଳମ୍ବ ହେଲା, କାହିଁକି କେତେ ଦିନ ବଡିଟା ଡିକମ୍ପୋଜ ହେବା ପରେ ଯାଇ ମିଳିଲା, ମିଳିଲା ପରେ କାହିଁକି ପୋଷ୍ଟମର୍ଟମ ହେଲା, ତା ଆଗରୁ ପୋଷ୍ଟମର୍ଟମ ହେଇନଥିଲା କି, ଯଦି ପୋଷ୍ଟମର୍ଟମ ହେଇଛି ବୋଲେ କେତେ ଘଣ୍ଟା ପରେ ପୋଷ୍ଟମର୍ଟମ ହେଲା, ପୁଲିସ କେତେ ତତ୍ପର ଥିଲା, ଏସବୁ ଗୁଡାକ ମଧ୍ୟ ସାଇଣ୍ଟିଫିକ ରିପୋର୍ଟ ର ମାନେ ଯୋଉ ତାର ଆଉଟକମ୍ ଉପରେ ନିର୍ଭର କରେ। ତ ଏସବୁ ଗୁଡାକ ଯଦି ଦେଖାଯାଏ, ଯଦି ସବୁଠୁ ମହତ୍ଵପୂର୍ଣ୍ଣ ହେଲା କେତେ ଘଣ୍ଟା ପରେ ସ୍ୱାବ ଭେଜିନାଲ ସ୍ୱାବଟା କଲେକ୍ସନ କରାଯାଇଛି ପ୍ରଥମ, ଦ୍ୱିତୀୟରେ କେତେ ଘଣ୍ଟା ପରେ ତାର ପୋଷ୍ଟମର୍ଟମ ଏକ୍ସାମିନେସନ ହେଇଛି, ଏବଂ ସାର୍ ଏକ୍ସାମିନେସନ ପରେ ପ୍ରପର ପ୍ରୋସିଜିଅର ଫଲୋ କରାଯାଇଛି କି ଫଲୋଅପ୍। ଯଦି ପ୍ରପର ପ୍ରୋସିଜିଅର ଫଲୋଅପ୍ କରାଯାଇଛି ବୋଲେ ୟୁଜୁଆଲି ସ୍ୱାବଟା ଭେଜିନାଲ ସ୍ୱାବଟା ଯଦି 48 ଘଣ୍ଟା ପରେ ଯଦି କଲେକ୍ସନ ହୁଏ ତାହେଲେ ତାର କିଛି ଗୁରୁତ୍ୱ ବିଶେଷ ରହେ ନାହିଁ, କିନ୍ତୁ ଯଦି 48 ଘଣ୍ଟା ଭିତରେ ନିଆଯାଇଛି, ୱେଦର ଦ ସ୍ପନ୍ସର ମୋଟାଇଲ ସ୍ପନ୍ଟା ମୋଟାଇଲ କି ନାହିଁ, ଯଦି ମୋଟିଲିଟି ଅଛି ସ୍ପନ୍ସ ମୋଟିଲିଟି ଯଦି ଆମର ପ୍ରାଇଭେଟ ପାର୍ଟରେ ଦେଖାଯାଉଛି ତାହେଲେ କୁହାଯିବ ଯେ ପାଖାପାଖି 12 ଘଣ୍ଟା ଭିତରେ ତା ସହିତ କୌଣସି ଦୁଷ୍କର୍ମ ହେଇଛି। ଯଦି 12 ରୁ 48 ଘଣ୍ଟା ମଧ୍ୟରେ ସ୍ପନ୍ଟା ଦେଖାଯାଇପାରିବ, କିନ୍ତୁ 48 ଘଣ୍ଟା ପରେ ୟୁଜୁଆଲି ସ୍ପନ୍ଟା ଥର୍ମିନାଲ ଫ୍ଲୁଇଡ୍ ଏକ୍ସାମିନେସନଟାର ସେତେ ମହତ୍ଵ ରହେ ନାହିଁ, ଯଦ୍ୟପି ଡେଡ୍ ସ୍ପନ୍ଟା ମନ୍ଥ ପର୍ଯ୍ୟନ୍ତ ଗୋଟେ ମାସ ପର୍ଯ୍ୟନ୍ତ ମାନେ ପ୍ରାଇଭେଟ ଆମର ଇନ୍ସୁରାନ୍ସରେ ରହିପାରେ, କିନ୍ତୁ ଯଦି ବଡିଟା ଡିକମ୍ପୋଜ ହେଇଯିବ ତାହେଲେ ସେଇଟା ବି ମିଳିବାଟା ଡିଫିକଲ୍ଟ। ତ ମୁଁ ଯେହେତୁ ଗୋଟେ ଚିକିତ୍ସକ ବା ସାଇଣ୍ଟିଫିକ ମ୍ୟାନ୍, ତ ମୁଁ ସେ ବାବଦରେ କହିବି ଯେ ତାର ଏକ୍ସାମିନେସନ କେବେ ହେଇଛି, କେତେ ସମୟ ପରେ ହେଇଛି, ଯଦି ଦୁଷ୍କର୍ମ ହେଇଛି ଦୁଷ୍କର୍ମ କେତେ ସମୟ ପରେ ଏକ୍ସାମିନେସନ ହେଇଛି, ଆଉ ଏକ୍ସାମିନେସନ ହେଲା ପରେ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି କି ନାହିଁ, ଯଦି ପଠାଯାଇଛି ତାର ରେଜଲ୍ଟଟା କ'ଣ, ତା ଉପରେ ପ୍ରପର ମେଥଡ ହେଇଛି କି ନାହିଁ, ଏସବୁ ଉପରେ ଡିପେଣ୍ଡ କରିବ ରେଜଲ୍ଟଟା। ତେଣୁ ମୁଁ ଆଶା କରୁଛି ଯାହା ଉଦ୍ଧାର ହେଲା ସେଠି ଗୋଟେ ଫ୍ରକ୍ ଥିଲା ଅତି ଦୟନୀୟ ଅବସ୍ଥାରେ ଏବଂ ତାର କିଛି ଖଣ୍ଡ ହାଡ଼ ହିଁ ଜବତ ହେଇଥିଲା, ତାପରେ ଯେଉଁ ରିପୋର୍ଟ କହୁଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଲେ ପ୍ରମାଣିତ କରିହେବନି, ଏବେ ଏସ୍ଆଇଟି ଟିମ୍ ପାଖାପାଖି 4.5 ମାସ 5 ମାସ ପରେ ତଦନ୍ତ ଆରମ୍ଭ କଲା, 5 ମାସ ପରେ, ତାହେଲେ ଏବେ ଏମିତି ପ୍ରମାଣ ଲାଗିପାରିବ କି, ଏଇଟା ସାଇଣ୍ଟିଫିକାଲି ନା ଏଇଟା ପାରିପାର୍ଶ୍ୱିକ ପ୍ରମାଣକୁ ଦେଖିକି କହୁଛନ୍ତି? ଦେଖନ୍ତୁ, ସାଇଣ୍ଟିଫିକାଲି ଦେଖିଲେ ଯଦି କେବଳ ବୋନ୍ ଅଛି, ଯଦି ଅଲ୍ ପାର୍ଟସ ଡିକମ୍ପୋଜ ହେଇଛି, ୟୁଟ୍ରେସ୍ଟା ସବୁଠୁ ଲାଷ୍ଟରେ ଡିକମ୍ପୋଜ ହୁଏ, ତ ସେଇ ହିସାବରେ ଦେଖିଗଲେ ଯଦି ସବୁ ପାର୍ଟଟା ଡିକମ୍ପୋଜ ହେଇଛି ଆପଣ କେମିତି କହିପାରିବେ ଯେ ତା ସହିତ ହେଇଛି ନାହିଁ? ଆଉ ପ୍ରଶ୍ନ ଉଠିବ ବର୍ତ୍ତମାନ ଏସ୍ଆଇଟି ଉପରେ, କାହିଁକି 5 ମାସ ପରେ ସେଠି ମାନେ ଇନଭେଷ୍ଟିଗେସନ ହେଲା, ତା ପୂର୍ବରୁ କାହିଁକି ଇନଭେଷ୍ଟିଗେସନ ହେଲା ନାହିଁ? ଆଉ କ୍ୟାପ୍ଟେନ ଦିବ୍ୟଶଙ୍କର ଯାହା କହୁଛନ୍ତି ଯେ ଏଭଳି ସ୍ଥିତିରେ ମୁଁ ସାଇଣ୍ଟିଫିକାଲି ହିସାବରେ କହିବାକୁ ଗଲେ କେବଳ ହାଡ଼ଖଣ୍ଡରେ ଆମେ କହିବାଟା ନିଶ୍ଚୟ ଡେଫିନେଟଲି ଡିଫିକଲ୍ଟ, କିନ୍ତୁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଏତେ ବିଳମ୍ବରେ କାହିଁକି 5 ମାସ ପରେ କାହିଁକି ତାର ପୋଷ୍ଟମର୍ଟମ ହେଲା, ତାର କାହିଁକି ଭେଜିନାଲ ମାନେ ଅନ୍ୟାନ୍ୟ ଏକ୍ସାମିନେସନ ତା ଆଗରୁ କାହିଁକି କରାଗଲା ନାହିଁ, ସେଟା ଗୋଟେ ଅନ୍ୟ ପାର୍ଟଟା, ସେଇ ପାର୍ଟଟାକୁ ମୋତେ ଯିବା ଦରକାର, କାହିଁକି ତାର ଉପରେ ହିଁ ସାଇଣ୍ଟିଫିକ ରେଜଲ୍ଟ ଡିପେଣ୍ଡ କରିବ। ଆପଣ କେବଳ ବର୍ତ୍ତମାନ ହାଡ଼ ଖଣ୍ଡି ଦେଇଦେଲେ ସାଇଣ୍ଟିଫିକ ରିପୋର୍ଟ କିଛି ନ ଆସିପାରେ, କିନ୍ତୁ ଯଦି ସିଟ୍ କେବଳ ଦେଖିବାକୁ ପଡିବ ଯେତେବେଳେ ସେଇ ଟାଇମରେ ଯଦି ତାର ଗୋଟେ ଜିନିଷ ଦେଖିବାକୁ ପଡିବ, ଯଦି ତାର ଯୋଉ କପଡା ପିନ୍ଧିଛି ବା ଅନ୍ତବସ୍ତ୍ର ପିନ୍ଧିଛି ସେଥିରେ ଯଦି କିଛି ସ୍ପର୍ ଗୁଡାକ ରହିଥାଇପାରେ, ତାକୁ ଯଦି ଆମେ ଯଦି ତାକୁ କିଛି ୱାସେବୁଲ ହେଇନି, ତାକୁ ୱାସ୍ କରାହେଇନି, ତାକୁ ମେନିପୁଲେଟ୍ କରାହେଇନି, ତାହେଲେ ତାର ଡ୍ରାଏ ମାନେ ଯୋଉ ଥିବ ସେମିନାଲ ଫ୍ଲୁଇଡ୍କୁ ଏନାଲିସିସ୍ କଲେ କହିହେବ ଯେ ହଁ ତାର ମାନେ କପଡ଼ାରେ ସେମିନାଲ ଫ୍ଲୁଇଡ୍ ଲାଗିଛି, ତା ସହିତ ଦୁଷ୍କର୍ମ ହୋଇପାରେ।
ବଟ୍ ସେଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସକୁ ନେଇକରି ସବୁକୁ ନେଇକରି କହିହେବ, କିନ୍ତୁ କେବଳ ହାଡ଼ଗୁଣ୍ଡାକୁ ନେଇକି ଆସୁଛି ଗୋଟେ କେମିକାଲ ୟୁଜ୍ ହେଇଛି ବୋଲି କୁହାଯାଉଛି। ଯଦି କେମିକାଲ ୟୁଜ୍ କରାହେଇକି ଡିକମ୍ପୋଜ୍ କରାଯାଇଛି ବଡିକୁ, ତାହେଲେ ସିମେଣ୍ଟ ପାର୍ଟ ରହିବ ରହିପାରିବ କି ଫ୍ରକ୍ରେ? ଆଉ ପାଞ୍ଚ ମାସ ପରେ ଏହାକୁ ପ୍ରମାଣିତ କରାଯାଇପାରିବ କି ସେଇ ସିମେଣ୍ଟରୁ ଯେ ରେପ୍ ହେଇଛି କି ନ ହେଇଛି? ଦେଖନ୍ତୁ, ଯଦି କୌଣସି ମତେ ବି ଆପଣ ଫ୍ରକ୍କୁ ଯଦି ଆପଣ ଧୋଇଦେବେ କିମ୍ବା ତାକୁ ଯଦି ଆପଣ କୌଣସି ଡିସ୍ଇନ୍ଫେକ୍ଟରରେ ଧୋଇଦେବେ, ତାହେଲେ ସେମିନାଲ୍ ଫ୍ଲୁଇଡ୍ ନ ରହିପାରେ। କିନ୍ତୁ କଥାର ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସେ ଫ୍ରକ୍ଟା କେତେବେଳେ କଲେକ୍ସନ ହେଲା, ଫ୍ରକ୍ଟା ନେଇକରି ଯଦି ସାଙ୍ଗେ ସାଙ୍ଗେ ଯଦି କଲେକ୍ସନ ହେଇଥାନ୍ତା, ତାର ଯଦି ତାର ମାନେ ତାର ସ୍ୱାପ୍ ନେଇଥାନ୍ତା, ତାର ଯେଉଁ ଡ୍ରାଏ ସିମେଣ୍ଟର ସେମିନାଲ୍ ଫ୍ଲୁଇଡ୍ରୁ ଯଦି ଗୋଟେ ସ୍ୱାପ୍ଟା ନେଇଥାନ୍ତା, ତାହେଲେ ସଙ୍ଗେ ସଙ୍ଗେ ଜଣାପଡ଼ିଯାଇଥାନ୍ତା। କିନ୍ତୁ ଏତେ ଦିନ ପରେ ସେ ମେନିପୁଲେଟ୍ ନ ହେଇଥିବ ବୋଲି କହିହେବ ନାହିଁ, କିନ୍ତୁ ଦେଖିବାକୁ ପଡିବ ଯେ ସେଇ ମାନେ ଯୋଉ ଫ୍ରକ୍ଟା ତାର କୌଣସି ତାକୁ ମେନିପୁଲେଟ୍ କରାଯାଇଛି କି ନାହିଁ, ତାକୁ କେମିକାଲି ମାନେ କୌଣସି କେମିକାଲ ଦେଇ କିମ୍ବା ୱାଟର କେବଳ ନର୍ମାଲ ସାଲାଇନ୍ରେ ବି ଆପଣ ଯଦି ତାକୁ ୱାସଆଉଲ କରିଦେବେ, ତାହେଲେ ସେମିନାଲ ଫ୍ଲୁଇଡ୍ଟା ମାନେ ୱାସଆଉଟ ହେଇଯିବ, ଜାଣିବା ଡିଫିକଲ୍ଟ ହେଇଯିବ। ତେଣୁ ସେ ସବୁ ଜିନିଷକୁ ଧ୍ୟାନରେ ରଖିବାକୁ ପଡିବ ସାଇଣ୍ଟିଫିକାଲି, କାରଣ ତାରି ଉପରେ ହିଁ ଡିପେଣ୍ଡ କରିବ ଆମର ଫରେନ୍ସିକ୍ ଲ୍ୟାବ୍ର ଯୋଉ ଆଉଟକମ୍ଟା। ନିହାତି, ତା ମାନେ ଗୋଟେ ପ୍ରକାର ଏଇଆ କହିପାରିବା, ଯଦି କେବଳ କିଛି ହାଡ଼ଖଣ୍ଡ ଜବତ ହେଇଛି ତାହେଲେ ସେଥିରୁ ପ୍ରମାଣିତ କରିବା ଡିଫିକଲ୍ଟ, ସେଥିରୁ ପ୍ରମାଣିତ କରାଯାଇପାରିବ ନାହିଁ। ଡେଫିନେଟଲି ବହୁତ ଡିଫିକଲ୍ଟ, କାରଣ ସେଥିରେ ଆଉ କୌଣସି ଜିନିଷ ରହିଲା, ଆମର ଇଣ୍ଟରକୋର୍ସ ହେଇଛି ନା ହେଇଛି, ତା ସହିତ ତାର ମାନେ ତାର ସହିତ ସେକ୍ସୁଆଲି ଆସଲ୍ଟ ହେଇଛି କି ଜାଣିବା ପାଇଁ ଆମର କୌଣସି ଇଞ୍ଜୁରି ଥିବା କଥା, କୌଣସି ଭେଜିନାଲ ସ୍ୱାପ୍ ରହିବା କଥା। ଯଦି ତାର ଇଞ୍ଜୁରି ନାହିଁ, ତାର ଯଦି ସ୍ୱାପ୍ ନାହିଁ, ଯେହେତୁ ଥିଲେ ସିନା ସେଇ ଯଦି ଆମର ସ୍କିନ୍ ଥିଲେ ସିନା ମାନେ ମସଲ ଥିଲେ ସିନା ସେସବୁ ତ ଡିକମ୍ପୋଜ୍ ହେଇସାରିଲାଣି। ବର୍ତ୍ତମାନ କେମିତି ଭାବରେ ଜାଣିବେ ଆପଣ ଯେ ୟୁଟେରସ୍ରେ ଯାଇକି ସେମିନାର ଡେଟ୍ ସ୍ୱାମ୍ପ ଥାନ୍ତା, ସେଇଟା ବି ଡିକମ୍ପୋଜ୍ ହେଇଥିଲାଣି। ତ କେମିତି ହିସାବରେ ଆପଣ କହିପାରିବେ ଯେ ବର୍ତ୍ତମାନ ହେଇଛି? ଡିଫିକଲ୍ଟ, ଡେଫିନେଟଲି ଆମ ସାଇଣ୍ଟିଫିକାଲି ଏଇଟା ପ୍ରୁଭ୍ କରିବା ବହୁତ ଡିଫିକଲ୍ଟ।